ଯିବା ଚାଲନ୍ତୁ ଦେଖିବା କ'ଣ କିଏ ସବୁ କରୁଛନ୍ତି। ଆମ ଝିଅଟି ଭାତ ଖାଉଛି ଦେଖନ୍ତୁ, ଭାତ ତା ସାଙ୍ଗରେ ବିଲାତି ଦଳା। ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଠି କିଏ କିଏ ସବୁ କ'ଣ କ'ଣ ଚାଲିଛି ଟିକେ ଖାଲି ଦେଖୁଥିବେ। ମୁଁ ଟିକେ ଜୁମ୍ କରିକି ଦେଖଉଛି। ଦେଖନ୍ତୁ ଆମ ଛାତ ଉପରେ ସବୁ ବସିକି ମାଙ୍କଡ଼ ମାନେ କ'ଣ କରୁଛନ୍ତି। ମାଙ୍କଡ଼ଟି ଆମର ଢୁଳଉଛନ୍ତି ବସିକି। ସିଏ ଆମର କ'ଣ କରୁଛନ୍ତି ଉଙ୍କୁଣି ଦେଖା ଚାଲିଛି। ବର୍ଷା ହେଇକି ଆମ ଘଷିଟା ଓଦା ହେଇଯାଇଛି, ଦେଖୁଥିବେ ଟିକେ। କ'ଣ କରିବା, ଆମ ଜାଳ ଫାଳ ସବୁ ଓଦା ହେଇଯାଇଛି। ମୋ ଝିଅ ଆଜି ଷ୍ଟେପ୍ ବେଣୀ କରିଛି, ଟିକେ ଦେଖୁଥିବେ ତା ବେଣୀଟା କେମିତି ହେଇଛି। କାହାକୁ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ଟିକେ ମୋତେ